ଜୀବନ କ'ଣ ଜାଣିବା ପୂର୍ବରୁ ନିଷ୍ପାପ କୋମଳମତୀ ଶିଶୁଙ୍କ ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇପଡ଼ିଛି। ନିଜେ ବଞ୍ଚିବା ପାଇଁ ସଂଘର୍ଷ କ'ଣ ଜାଣିନଥିବା ବେଳେ ବାପା ମା ଛେଉଣ୍ଡ ସାତ ଭାଇ ଭଉଣୀ ବଞ୍ଚିବାର ରାହା ଖୋଜୁଛନ୍ତି। ଛଅ ମାସ ପୂର୍ବରୁ ପ୍ରଥମେ ମାଆଙ୍କ ମୃତ୍ୟୁ, ବର୍ତ୍ତମାନ ନିକଟ ଅତୀତରେ ବାପା ଆରପାରିକୁ ଚାଲିଯିବା ପରେ ନାବାଳିକା ବଡ଼ ଭଉଣୀ ଛୋଟ ଭାଇ ଭଉଣୀ ମୁହଁରେ ଆହାର ମୁଠାଏ ଯୋଗାଡ଼ ପାଇଁ ଅନ୍ୟ ପାଖରେ ହାତ ପାତୁଛି। ମୋର ଭାଇ ଭଉଣୀ ମାନଙ୍କେ ମୁଁ କେନ୍ତା ଚଲାବି, ଆମେ ମୋର ମାଆ ବାପା ମୋତେ ଚାଲିକିରି ଚାଲିଗଲେ ବହୁତ ଅସୁବିଧାରେ ଆମେ ଅଛୁ। ଖାଇବାର ପିଇବାର ବହୁତ ଅସୁବିଧା ହେଉଛେ। ମୋର ଭାଇ ଭଉଣୀ ମାନେ ପଢ଼ବାର୍ ଲାଗି ଚାହୁଁଛନ୍, ହେଲେ ମୁଇଁ ପଢ଼େଇନି ପାର୍ବା। କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଲରିଆପାଲି ପଞ୍ଚାୟତ ନୂଆଡିହି ପୋଖରାମାଲ ଗ୍ରାମରେ ରୁହନ୍ତି ଲିଲିମା ମୁଣ୍ଡା। ବୟସ ମାତ୍ର 17। ତାଙ୍କର ଚାରିଟି ଭଉଣୀ ଓ ଦୁଇ ଭାଇ ଅଛନ୍ତି। ଭଉଣୀ ଆଶ୍ରିତାଙ୍କୁ 15 ବର୍ଷ ହୋଇଥିବା ବେଳେ ଦୀପିକା ଓ ଭୂମିକାଙ୍କୁ 7 ବର୍ଷ, ଉଭୟ ଚାଁଳା। ସେହିପରି ଅମୃତାକୁ ମାତ୍ର 5 ବର୍ଷ। ଦୁଇ ଭାଇ ଅଜୟ ଓ ବିଜୟ 2 ବର୍ଷର ହୋଇଥିବା ବେଳେ ସେ ମଧ୍ୟ ଚାଁଳା। ଏହି ଭାଇ ଭଉଣୀଙ୍କ ଦାୟିତ୍ୱ ଏବେ ଲିଲିମା ଉପରେ। ନିଜେ ନିଜର ଦାୟିତ୍ୱ ନେବାକୁ ଯୋଗ୍ୟ ହୋଇନଥିବା ବେଳେ 6 ଜଣଙ୍କ ଭାର ସମ୍ଭାଳିବାକୁ ପଡ଼ୁଛି ଏ ଝିଅକୁ। ଆଜି ଲିଲିମା ଆଖିରେ ଲୁହ। ସବୁବେଳେ ହସଖୁସିରେ ଚାଲିଥିବା ପରିବାର ଉପରେ କାହାର କୋପ ପଡ଼ିଲା? ଗତ ଜୁନ୍ ମାସରେ ମା ଉର୍ମିଳାଙ୍କ ସର୍ପାଘାତରେ ମୃତ୍ୟୁ ହୋଇଥିବା ବେଳେ ଗତ ମାସରେ ବାପା ମୃତ୍ୟୁବରଣ କଲେ, ଯାହାଫଳରେ ନିଷ୍ପାପ ଶିଶୁମାନଙ୍କର ଜୀବନ ଅନ୍ଧକାରକୁ ଠେଲି ହୋଇଯାଇଛି। କାହାକୁ ବାପା ମା ବୋଲି ଡାକିବେ, କିଏ ହେବ ତାହା ଭରସା? କିଏ ବୁଝିବ ଏମାନଙ୍କ ଦୁଃଖ? କେମିତି ଚଳିବ ପରିବାର? ଶେଷରେ ବାଧ୍ୟ ହୋଇ ସମ୍ପର୍କୀୟଙ୍କ ହାତରେ ଚାଁଳା ଭାଇ ଦୁହେଁଙ୍କୁ ଟେକିଦେଲା ଲିଲିମା। ପେଟ ଚାଖଣ୍ଡେଙ୍କ ପାଇଁ ନିଜେ ଖେଳି ବୋଲି ପାଠ ପଢ଼ିବା ବୟସରେ ପରଘରେ ମୂଲ ଲାଗି ନିଜ ଏବଂ ନିଜ ଭାଇ ଭଉଣୀଙ୍କ ପାଇଁ ମୁଠାଏ ଦାନା ଯୋଗାଡ଼ କରୁଛି। ଭାଇ ଭଉଣୀ ପାଠ ପଢ଼ିବା ପାଇଁ ଆଶା ବାନ୍ଧି ବସିଛନ୍ତି, ହେଲେ ଏମାନଙ୍କୁ ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ନାହିଁ, ପାଠ ପଢ଼ାଇବି କେମିତି ବୋଲି କୋହପରା କଣ୍ଠରେ କହିଛି ଲିଲିମା। ସାହାଯ୍ୟ ଓ ସହଯୋଗ ପାଇଁ ପ୍ରଶାସନ ଓ ସରକାରଙ୍କୁ କାନ୍ଦି କାନ୍ଦି ହାତ ଯୋଡ଼ି ନିବେଦନ କରିଛି ଲିଲିମା। ସମ୍ପର୍କୀୟ କହିଛନ୍ତି, ଲିଲିମାଙ୍କ ବାପା ମା ଚାଲିଯିବା ଦିନଠାରୁ ଭାଇ ଓ ଭଉଣୀମାନଙ୍କୁ ଭରଣ ପୋଷଣ ଦାୟିତ୍ୱ ନେଇଥିବା ବେଳେ ପାଖରେ ଅର୍ଥ ସାଜିଛି ବାଧକ। ନିଜେ ପରଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ଓ କୁନି କୁନି ଭଉଣୀଙ୍କୁ ପାଠ ପଢ଼ାଇବା ଅତି କଷ୍ଟକର ହୋଇପଡ଼ୁଛି। ବହୁତ ଦୁଃଖେ କଷ୍ଟ ଚଲଉଛେ। ମୋର ଭାଇ ଦାଦା ମୋତେ ଆମକେ ପଚାରବାରନି। ମୋର ବାପା ମା ଯେବେନୁ ଡେଟ୍ ହେଇଗଲେ ମୋର ଭାଇ ଦାଦା ଯେନ୍ତା ହେବ ହେବ କହିକିରି କହିଲେ, ଆଉ ମୋର ଭାଇ ଦାଦା ଫେର ପଚାରବାରନି। ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଆମେ ମୋର ବଡ଼ ମା ଘର ଯାଇକିରି ରହୁଛୁ, ଆଉ ମୋର ଭାଇ ଦୁଇଟା ଫେର ମୋର ବଡ଼ ମା ଘରେ ରହୁଛୁ। ମୋର ବଡ଼ିଜି ଆମର ମୋର ଦିଅର ଥିଲା, ମୋର ଦେରେନ୍ ଥିଲେ, ସବେ ଡେଟ୍ ହେଇଗଲେ। ଏଖେନ୍ ଛୁଆଗରା ଛୋଟ ଛୋଟ ଅଛନ୍, ଜଲା ଅଛନ୍, ଆଉ ଖାଇବାର ପିଇବାର ବହୁତ ଗୁଲଗୁଲା। ଆଉର୍ ଆପଣ ଟିକେ ସହଯୋଗ ଦେବ, ପୋଷି ପାଲି ବି ନେଇ ପାର୍ବାର୍, ଯେତ୍କି ପୁରଉଛୁଁ ହେତ୍କି କରୁଛୁଁ। ଆଉ ଛୁଆଗରାକେ ବି 7-7ଟା ଛୁଆକେ ଆମେ କେନ୍ତା କର୍ମୁ ଆଜ୍ଞା? ଛୁଆଗରାକେ ଦେଖ୍ବା କି ସେ କମେଇ ଯିବା କି କାଁ କର୍ବା? ଛୋଟ ଛୋଟ ଅଛନ୍, ବୁତୁରୁ ବୁତୁରୁ ଅଛନ୍, 17 ବରଷ ହଉଛେ। ସେ ଛୁଆଟା କେନ୍ତି କାମ କରିଯିବା? ଆଉ ତାର ଭାଇ ବହନକେ ପୋଷ୍ବା? ଛୋଟ ଛୋଟ କୋମଳମତୀ ଶିଶୁଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହୁଛି। ବାପା ମା ଏମାନଙ୍କୁ ଛାଡ଼ି ଚାଲିଗଲା ପରେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦା କହିଛନ୍ତି, ବାପାଙ୍କୁ ଭଲ କରିବା ପାଇଁ ନିଜ ଜମି ବନ୍ଧକ ଲାଗିସାରିଛି। ଛୋଟ ଛୋଟ ଶିଶୁମାନେ ନିରୁପାୟ ହୋଇପଡ଼ିଥିବା ବେଳେ ପ୍ରଶାସନ ଏହି ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୁଦ୍ଧିଜୀବୀ ବିରଞ୍ଚି ନାରାୟଣ ଦର୍କା କହିଛନ୍ତି, ସରକାରଙ୍କ ଅନେକ ଯୋଜନା ଅଛି, ସେହି ଯୋଜନାରେ ଏହି ଅସହାୟ ଭାଇ ଭଉଣୀଙ୍କୁ ସାମିଲ କରିବା ସହିତ ଏମାନଙ୍କ ଭରଣ ପୋଷଣ ଓ ପାଠପଢ଼ା ସହିତ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। ଛୋଟ ପିଲା ଛୁଆ ଦୁଇଟା ଅଛନ୍, ଗୁରସ୍ କହୁଛନ୍, ଯାଆଁଳା ଛୁଆ, ତାର ଉପରେ ଆର୍ ଦୁଇଟା ଯାଆଁଳା ଝିଅ, ଆଉ 3ଟା ଝିଅ, ଦେଖିକିରି ମୋଟ 7ଟା ପୁଅ ଝିଅ। ପିଲାମାନେ ଛୁଆମାନେ ବଡ଼ ଛୁଆ 8 କ୍ଲାସ୍ 9 କ୍ଲାସ୍ ଏନ୍ତା ପଢ଼ୁଛନ୍ ସ୍କୁଲରେ, ତାଙ୍କର ପଢ଼ବାର ପ୍ରବଳ ଇଚ୍ଛା ଅଛେ, କିନ୍ତୁ ତାଙ୍କର ଏ ଦୁଃଖର ସମୟରେ କିଏ ସାହାଯ୍ୟ କରବା? ସେ ବଡ଼ ଛୁଆଟା ଯେନ୍ଟା ଅଛେ ସେ ତାଙ୍କୁ ଖାନା ପିନା ବ୍ୟବସ୍ଥା କରୁଛି। ଲିଲିମା ମୁଣ୍ଡାର
ଭବିଷ୍ୟତରେ ଭବିଷ୍ୟତ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେହେତୁ ସେ ପିଲାମାନଙ୍କର ସେ ଭାଇ ଭଉଣୀ ହେଲେ ବି ସେ ମା ବାପା ସବୁ ତାଙ୍କର ଲାଳନ ପାଳନ, ତ କେତେ ଦୂର ସେଇଟା ପ୍ରଶାସନ ହସ୍ତକ୍ଷେପ କରିଛି ଆମର ପଞ୍ଚାୟତ ପ୍ରଶାସନ ବ୍ଲକ ପ୍ରଶାସନ ମୁଁ ଜାଣିନି। ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆଜି ସରକାରୀ ସ୍ତରରେ ଯେଉଁଭଳିଆ ଯୋଜନା ପ୍ରସ୍ତୁତ ହେଇଛି ତାଙ୍କ ପାଇଁ ସେ ଯୋଜନା ପହଞ୍ଚିଛି କି ନା ସେଇଟା ବିଡ଼ିଓ ତଦାରଖ କରିବା କଥା। ପଞ୍ଚାୟତର ସରପଞ୍ଚକୁ ମୁଁ ଅନୁରୋଧ କରିବି, ଇଓଙ୍କୁ ଅନୁରୋଧ କରିବି, ସେମାନେ ସରଜମିନ ତଦନ୍ତ କରି ସେ ପ୍ରକୃତି ପଦକ୍ଷେପ ନେବେ। ବାପା ମା ଏମାନଙ୍କୁ ଛାଡ଼ି ଚାଲିଗଲା ପରେ ଏମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ଏମାନଙ୍କ ଦୁଃଖ ବୁଝିବାକୁ କେହି ନଥିବା ବେଳେ ଏମାନଙ୍କ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ଆବଶ୍ୟକ ହୋଇପଡ଼ିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।